ନମସ୍କାର। ଭଗବତୀ ମାତା ଉଚ୍ଚ ବିଦ୍ୟାପୀଠର ସମସ୍ତ ବିଦ୍ୟାର୍ଥୀ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ସମସ୍ତେ ବ୍ୟସ୍ତ ଏବଂ ବିବ୍ରତ ହେବେନି କି ଆମେ ସେଇ 18, 19, 20ରେ କେମିତି ସମସ୍ତେ ସମସ୍ତଙ୍କ ସହିତ ମିଶିବୁ। କାହା ସହିତ 20 ବର୍ଷ, 30 ବର୍ଷ ବ୍ୟବଧାନରେ ଆମେ ମିଶିବାକୁ ଯାଉଛୁ। ୟା ଭିତରେ କିଏ ମଧ୍ୟ କେତେ ହଜି ଯାଇଥିବେ। ତେଣୁ ଇଏ ଦୀର୍ଘ ଦିନର ଅପେକ୍ଷାର ସମୟ ଅବସାନ ହେବାକୁ ଯାଉଛି। ଆମେ ଆମ ବନ୍ଧୁମାନଙ୍କ ସହିତ ଦୀର୍ଘ 20 ବର୍ଷ, ଦୀର୍ଘ 30 ବର୍ଷ, 25 ବର୍ଷ ପରେ ପୁଣି ସେମାନଙ୍କୁ ଭେଟିବାର ସୁଯୋଗ ଆମର ସିଲଭର ଜୁବଲି ଉପଲକ୍ଷେ ଯେଉଁ ସକ୍ରିୟ ଭାଇମାନେ ବୁଝା ବୁଝି କରୁଛନ୍ତି, ସେମାନଙ୍କ ପାଇଁ ହିଁ ଏହା ସମ୍ଭବ ହୋଇପାରୁଛି। ଆଉ ସେଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ କି ସେଇମାନଙ୍କ ପାଇଁ ଆମେ ଆମ ବାଲ୍ୟବନ୍ଧୁମାନଙ୍କୁ ଭେଟିବାର, ଦୁଃଖ ସୁଖ ହେବାର ସୁଯୋଗ ପାଉଛୁ। ସତରେ ଯେଉଁ ଭାଇମାନେ ଗାଁ ପାଖ ଆଖରେ ଅଛନ୍ତି, ସେମାନେ ହୁଏତ ଅନୁଭବ କରିପାରୁନଥିବେ କି ଆମେ ଗାଁରେ ଅଛୁ, ଏଇ ପାଖରେ ଅଛୁ, ଚାଲିଯିବୁ। କିନ୍ତୁ ଯେଉଁମାନେ ବାହାରେ ଥିବେ, ହାଇଦ୍ରାବାଦ, ବମ୍ବେ, ଦିଲ୍ଲୀ, ଗୁଜୁରାଟ, ସୁରାଟ, ସେମାନେ ମାସେ ଆଗରୁ, 2 ମାସ ଆଗରୁ ଟିକଟ କାଟି କେତେ ବ୍ୟସ୍ତ ହେଉଥିବେ, ତାଙ୍କର କେତେ ଉତ୍କଣ୍ଠା ବଢ଼ୁଥିବ ଯେ ଆମେ ଯିବୁ, ଆମର ସେ ବାଲ୍ୟ ସମୟର ବନ୍ଧୁମାନଙ୍କ ସହିତ ପୁଣି ଆମେ ଭେଟିବୁ। ଏଇଟା ସ୍ୱପ୍ନର ବାହାର କଥା ନିଶ୍ଚିତ, କଳ୍ପନାର ବାହାର କଥା ନିଶ୍ଚିତ। କେବେ କେହି ଭାବିନଥିବେ ଯେ ଏଇଭଳି କେବେ ଆମେ ସମସ୍ତଙ୍କୁ ସେଇ ଜାଗାରେ ଭେଟିବାର ସୁଯୋଗ ନେବୁ। ତେଣୁ ଏ ସମୟ ଆଉ ବେଶୀ ସମୟ, ବେଶୀ ଦିନ ନୁହେଁ, ଆଉ ଅଳ୍ପ ଦିନ ଭିତରେ ଆମେ ସେଇ ଜାଗାରେ ପହଞ୍ଚିବୁ। ଯେଉଁମାନେ ଦୀର୍ଘ ଦିନ ଧରି ସମୟ ଶ୍ରମ ଦେଇ ଆସୁଛନ୍ତି, ତାଙ୍କ ସହିତ ଯେତିକି ମାତ୍ରାରେ ସମ୍ଭବ ସାମିଲ ହେବୁ ଏବଂ ଅନୁଷ୍ଠାନକୁ ଆଗେଇ ନେବୁ ଏବଂ ଗୁରୁଜୀଙ୍କର ଆଶୀର୍ବାଦକୁ ଲୋଡ଼ିବୁ। ସେମାନଙ୍କର ଏହି ପରିଣତ ସମୟରେ ଆମେ ପୁଅ ଝିଅ ହୋଇ ତାଙ୍କ ପାଖରେ ଛିଡ଼ା ହେବାର ସୁଯୋଗ ନେବୁ। ଏହାଠାରୁ ଆଉ ଖୁସିର କଥା କିଛି ବି ନାହିଁ। ତେଣୁ ଯାହାର ଯେତେ ଅସୁବିଧା ଥିଲେ ବି ଆମେ ନିଶ୍ଚିତ ସେଇଠି ମିଶିବାକୁ ପାଇଁ ଚେଷ୍ଟା କରିବୁ ଏବଂ ନିଜର ସାମର୍ଥ୍ୟ ଅନୁସାରେ ଯାହା ଯେତିକି ଅନୁଷ୍ଠାନ ପାଇଁ ଅବଦାନ କରିବା କଥା ତାହା କରିବୁ ଏବଂ ଭରପୁର 3 ଦିନର କାର୍ଯ୍ୟକ୍ରମକୁ ଭରପୁର ଭାବରେ ଉପଭୋଗ କରିବୁ ଏବଂ କାର୍ଯ୍ୟକ୍ରମକୁ ଆଗେଇ ନେବୁ। ଏହା ଆମର ନିଶ୍ଚିତ ଦାୟିତ୍ୱ ରହିବ। ସେଇ ଅନୁଷ୍ଠାନ ଆମର ପିଲାଦିନର ସ୍ମୃତି ବାନ୍ଧି ହୋଇ ରହିଛି। ନମସ୍କାର। ଭଗବତୀ ମାତା ଉଚ୍ଚ ବିଦ୍ୟାପୀଠର ସମସ୍ତ ବିଦ୍ୟାର୍ଥୀ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ସମସ୍ତେ ବ୍ୟସ୍ତ ଏବଂ ବିବ୍ରତ ହେବେନି କି ଆମେ ସେଇ 18, 19, 20ରେ କେମିତି ସମସ୍ତେ ସମସ୍ତଙ୍କ ସହିତ ମିଶିବୁ। କାହା ସହିତ 20 ବର୍ଷ, 30 ବର୍ଷ ବ୍ୟବଧାନରେ ଆମେ ମିଶିବାକୁ ଯାଉଛୁ। ୟା ଭିତରେ କିଏ ମଧ୍ୟ କେତେ ହଜି ଯାଇଥିବେ। ତେଣୁ ଇଏ ଦୀର୍ଘ ଦିନର ଅପେକ୍ଷାର ସମୟ ଅବସାନ ହେବାକୁ ଯାଉଛି। ଆମେ ଆମ ବନ୍ଧୁମାନଙ୍କ ସହିତ ଦୀର୍ଘ 20 ବର୍ଷ, ଦୀର୍ଘ 30 ବର୍ଷ, 25 ବର୍ଷ ପରେ ପୁଣି ସେମାନଙ୍କୁ ଭେଟିବାର ସୁଯୋଗ ଆମର ସିଲଭର ଜୁବଲି ଉପଲକ୍ଷେ ଯେଉଁ ସକ୍ରିୟ ଭାଇମାନେ ବୁଝା ବୁଝି କରୁଛନ୍ତି, ସେମାନଙ୍କ ପାଇଁ ହିଁ ଏହା ସମ୍ଭବ ହୋଇପାରୁଛି। ଆଉ ସେଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ କି ସେଇମାନଙ୍କ ପାଇଁ ଆମେ ଆମ ବାଲ୍ୟବନ୍ଧୁମାନଙ୍କୁ ଭେଟିବାର, ଦୁଃଖ ସୁଖ ହେବାର ସୁଯୋଗ ପାଉଛୁ। ସତରେ ଯେଉଁ ଭାଇମାନେ ଗାଁ ପାଖ ଆଖରେ ଅଛନ୍ତି, ସେମାନେ ହୁଏତ ଅନୁଭବ କରିପାରୁନଥିବେ କି ଆମେ ଗାଁରେ ଅଛୁ, ଏଇ ପାଖରେ ଅଛୁ, ଚାଲିଯିବୁ। କିନ୍ତୁ ଯେଉଁମାନେ ବାହାରେ ଥିବେ, ହାଇଦ୍ରାବାଦ, ବମ୍ବେ, ଦିଲ୍ଲୀ, ଗୁଜୁରାଟ, ସୁରାଟ, ସେମାନେ ମାସେ ଆଗରୁ, 2 ମାସ ଆଗରୁ ଟିକଟ କାଟି କେତେ ବ୍ୟସ୍ତ ହେଉଥିବେ, ତାଙ୍କର କେତେ ଉତ୍କଣ୍ଠା ବଢ଼ୁଥିବ ଯେ ଆମେ ଯିବୁ, ଆମର ସେ ବାଲ୍ୟ ସମୟର ବନ୍ଧୁମାନଙ୍କ ସହିତ ପୁଣି ଆମେ ଭେଟିବୁ। ଏଇଟା ସ୍ୱପ୍ନର ବାହାର କଥା ନିଶ୍ଚିତ, କଳ୍ପନାର ବାହାର କଥା ନିଶ୍ଚିତ। କେବେ କେହି ଭାବିନଥିବେ ଯେ ଏଇଭଳି କେବେ ଆମେ ସମସ୍ତଙ୍କୁ ସେଇ ଜାଗାରେ ଭେଟିବାର ସୁଯୋଗ ନେବୁ। ତେଣୁ ଏ ସମୟ ଆଉ ବେଶୀ ସମୟ, ବେଶୀ ଦିନ ନୁହେଁ, ଆଉ ଅଳ୍ପ ଦିନ ଭିତରେ ଆମେ ସେଇ ଜାଗାରେ ପହଞ୍ଚିବୁ। ଯେଉଁମାନେ ଦୀର୍ଘ ଦିନ ଧରି ସମୟ ଶ୍ରମ ଦେଇ ଆସୁଛନ୍ତି, ତାଙ୍କ ସହିତ ଯେତିକି ମାତ୍ରାରେ ସମ୍ଭବ ସାମିଲ ହେବୁ ଏବଂ ଅନୁଷ୍ଠାନକୁ ଆଗେଇ ନେବୁ ଏବଂ ଗୁରୁଜୀଙ୍କର ଆଶୀର୍ବାଦକୁ ଲୋଡ଼ିବୁ। ସେମାନଙ୍କର ଏହି ପରିଣତ ସମୟରେ ଆମେ ପୁଅ ଝିଅ ହୋଇ ତାଙ୍କ ପାଖରେ ଛିଡ଼ା ହେବାର ସୁଯୋଗ ନେବୁ। ଏହାଠାରୁ ଆଉ ଖୁସିର କଥା କିଛି ବି ନାହିଁ। ତେଣୁ ଯାହାର ଯେତେ ଅସୁବିଧା ଥିଲେ ବି ଆମେ ନିଶ୍ଚିତ ସେଇଠି ମିଶିବାକୁ ପାଇଁ ଚେଷ୍ଟା କରିବୁ ଏବଂ ନିଜର ସାମର୍ଥ୍ୟ ଅନୁସାରେ ଯାହା ଯେତିକି ଅନୁଷ୍ଠାନ ପାଇଁ ଅବଦାନ କରିବା କଥା ତାହା କରିବୁ ଏବଂ ଭରପୁର 3 ଦିନର କାର୍ଯ୍ୟକ୍ରମକୁ ଭରପୁର ଭାବରେ ଉପଭୋଗ କରିବୁ ଏବଂ କାର୍ଯ୍ୟକ୍ରମକୁ ଆଗେଇ ନେବୁ। ଏହା ଆମର ନିଶ୍ଚିତ ଦାୟିତ୍ୱ ରହିବ। ଆମକୁ ନିଶ୍ଚିତ ଆକର୍ଷଣ କରୁଛି ସେ ବିଦ୍ୟାଳୟରେ ପହଞ୍ଚିବା ପାଇଁ। ବାଲ୍ୟ ଜୀବନ ସେଇ ବିଦ୍ୟାଳୟ ପରିସରରେ କଟିଛି। କେତେ ସାଙ୍ଗସାଥି ସହିତ ଆମେ ମିଶିଛୁ। ବାଲ୍ୟ ବନ୍ଧୁ ଠାରୁ ଜୀବନରେ କେହି ବି ଆପଣାର ପ୍ରିୟ ହେଇପାରିବେ ନାହିଁ। ବାଲ୍ୟବନ୍ଧୁ ମେଟ୍ରିକ ଜୀବନ ପରେ ଯେତେ ବି ସାଙ୍ଗସାଥି ଆସିଛନ୍ତି, ଗୋଟେ ଉପଯୁକ୍ତ ସାଙ୍ଗକୁ ବାଛିବା ପାଇଁ ଅନେକ ଥର ଚିନ୍ତା କରିବାକୁ ପଡ଼ିଛି। ଆଉ ଯେଉଁ ସାଙ୍ଗ ସହିତ ବି ମିଶିଛୁ, କାହାକୁ ବି ବନ୍ଧୁ ବନେଇଛୁ, ସବୁବେଳେ ସନ୍ଦେହ ଡର ଥାଏ। କିନ୍ତୁ ବାଲ୍ୟବନ୍ଧୁ କଥା ଥରେ ଚିନ୍ତା କର। ବାଲ୍ୟବନ୍ଧୁ ପ୍ରତି କେବେ ବି ଅବିଶ୍ୱାସ ଜାଗ୍ରତ ହୁଏନି ଏବଂ କେବେ ବାଲ୍ୟବନ୍ଧୁ କେବେ ବି କାହା ସହିତ ଅବିଶ୍ୱାସ ବିଶ୍ୱାସଘାତକତା କରିପାରିବ ନାହିଁ। ସେଇ ବାଲ୍ୟବନ୍ଧୁ ମାନଙ୍କୁ ପୁଣି ସେଇ ସମୟ ସେଇ ଅନୁଷ୍ଠାନରେ ଆମେ ମିଶିବା। ହୁଏତ ସମୟ ଅତିକ୍ରାନ୍ତ ହୋଇଛି, କିନ୍ତୁ ସେଇ ମନ, ସେଇ ଭାବନାକୁ ଆଧାର କରି ଯଦି ଆମେ ମିଶିବାର ସୁଯୋଗ ନେବା, ନିଶ୍ଚିତ ସେ ବାଲ୍ୟ ସୁଖ ଅନୁଭବ ହେବ। ଏଇଭଳି ସମାବେଶ ଆମ ଜୀବନରେ କେବେ ଆସିଥିଲା ନା କେବେ ଆଉ ଆସିବ? ୟାରି ଭିତରେ କିଏ ହଜିଗଲାଣି, ଆଉ ଏହା ପରେ କିଏ କହିବ କାଲି ପୁଣି କିଏ ହଜିଯିବ। ହେ ମୋର ପ୍ରିୟ ବନ୍ଧୁ, ଆପଣମାନେ ଥରେ ଚିନ୍ତା କରି ଦେଖନ୍ତୁ ତ, ଏଇ ସିଲଭର ଜୁବୁଲି ଆମ ଜୀବନରେ ଆଉ କେବେ ବି ଆସିବ ନା କେବେ ଆସିଥିଲା ନା ଆଉ କେବେ ଆସିବ। ଏହି ପରିପ୍ରେକ୍ଷୀରେ କେତେ ସାଙ୍ଗ, କେତେ ବାଲ୍ୟବନ୍ଧୁକୁ ଆମେ ହରେଇଛୁ ଆଉ ଭବିଷ୍ୟତକୁ ମଧ୍ୟ କାହାକୁ ନ ହରେଇବୁ ତାହା କହିହେବନି। ତେଣୁ ଏଇଟା ଗୋଟେ ଭଗବାନଙ୍କର ଆଶୀର୍ବାଦ ଯେ ଆମେ ସମସ୍ତଙ୍କୁ ସେଇ ବାଲ୍ୟ ଜୀବନ ଯେଉଁଠି ଆମେ ଅତିବାହିତ କରିଛୁ, ସେଇ ଜାଗାରେ ସମସ୍ତଙ୍କୁ ସେଇଠି ଆମେ ଭେଟିବୁ ଏବଂ ବାଲ୍ୟ ଜୀବନର ଛାଡ଼ି ଯାଇଥିବା ସ୍ମୃତିକୁ ସାଉଁଟିବୁ ଏବଂ ବାଲ୍ୟ ଜୀବନର ସୁଖକୁ ଆମେ ଅନୁଭବ କରିବୁ। ତେଣୁ ଏଭଳି ସୁଯୋଗ ନା କେବେ ଆସିଥିଲା ନା କେବେ ଆସିବ। ଆଶା କରିବି ଆମେ ଏ ସୁଯୋଗ କେବେ ବି ହାତ ଛଡ଼ା କରିବୁ ନାହିଁ। ଆମର ସାମର୍ଥ୍ୟ ଅନୁସାରେ ନିଜର ସହଯୋଗର ହାତ ବଢ଼େଇ ଗୁରୁଜୀମାନଙ୍କର ଆଶୀର୍ବାଦକୁ କାମନା କରି ସାଙ୍ଗସାଥିମାନଙ୍କୁ ଭେଟିବାର ସୁଯୋଗ ନେବା। ଏ ସୁଯୋଗ ଆମେ କେବେ ବି ହରାଇବା ନାହିଁ। ଏହା ମୋର ସମସ୍ତଙ୍କ ଠାରେ ବିନମ୍ର ନିବେଦନ। ଶେଷରେ ଧନ୍ୟବାଦ ଦେବି ଯେଉଁ ବଡ଼ ଭାଇମାନେ ଏ ଅନୁଷ୍ଠାନକୁ ଆଗେଇ ନେବା ପାଇଁ ରାତି ଦିନ ରାତି ଲାଗି ପଡ଼ିଛନ୍ତି, ଅହରହ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ପ୍ରତ୍ୟେକ ବନ୍ଧୁମାନଙ୍କୁ ଭେଟୁଛନ୍ତି, ଗାଁ ଗାଁ ବୁଲୁଛନ୍ତି, ଅହରହ ବୈଠକ କରୁଛନ୍ତି। ତ ସେମାନଙ୍କର ଯେଉଁ ପରିଶ୍ରମ, ସେମାନଙ୍କର ଯେଉଁ ଅବଦାନ, ତାହା ଅତୁଳନୀୟ ଏବଂ ସେଇମାନଙ୍କ ପାଇଁ ଆଜି ଅନୁଷ୍ଠାନଟି ସଫଳ ହେବାକୁ ଯାଉଛି। ତେଣୁ ଭଗବାନଙ୍କ ଠାରେ ମୁଁ ପ୍ରାର୍ଥନା କରିବି, ତାଙ୍କର ଶରୀର ନିରୋଗ ରହୁ, ଭଗବାନ ତାଙ୍କର ମନକୁ ଆହୁରି ଦୃଢ଼ୀଭୂତ ଦୃଢ଼ କରନ୍ତୁ, ଆମ ଅନୁଷ୍ଠାନ ରୌପ୍ୟ ଜୟନ୍ତୀଟି ସୁରୁଖୁରୁରେ ହଉ ଏବଂ ସେମାନଙ୍କର ଏଇ ମନୋବଳ ପାଇଁ ତାଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦେଉଛି। ସେମାନେ ଆହୁରି ଆଗକୁ ଆଗେଇ ଏ ଅନୁଷ୍ଠାନକୁ ଆଗେଇ ନେଇ ଚାଲନ୍ତୁ।